এ মামু ହଁ এই যে ড্রিম ইলেভেন যে এইটা বনছ টিম ହଁ যদি কোটিয়ে টঙ্কা পাইল ହଁ কি করব কোনা ଆରେ ଭଣଜା ତମେ ବୁଝିପାରିଲ ନାହିଁ ଯାଇ 1 କୋଟି ଟଙ୍କା ବାଜି ଯାଇଛି ନା 50 ଲକ୍ଷ ଟଙ୍କାର ଆଗେ ଘରଟା ବନେଇବି ହେଲା ଭଡ଼ାରେ ରହିବି ଆଉ ଭଲ ଲାଗେନି अच्छा ଆଉ ଯୋଉ 50 ଲକ୍ଷ ଟଙ୍କା ରହିଲା ହଁ ଥାର ଗାଡ଼ିଟା ଗୋଟେ କିଣିବା तेरे शहर महल का बाजाराव सबका ଆଉ ଯୋଉ ରହିଲା 30 ଲକ୍ଷ 30 ଲକ୍ଷ ଟଙ୍କାରେ କାଉଣ୍ଟରରେ ଦେଇଦେବା 10 ଲକ୍ଷ ଟଙ୍କା ଆଡଭାନ୍ସ ଦେଇଦେବା ଢେ ପିଇବା ହେଲା ମନ ଇଚ୍ଛା ପିଉଥିବା ଆଉ ଯାଇ ରହିଲା 20 ଲକ୍ଷ ଅନା 10 ଟଙ୍କା ମାନକେ ଦେଇଦେବା ଆମର ଗୋଟେ ନାଁଟା ରହିବାର ନାହିଁ ବୁଝିଲା ନାହିଁ କିଏ ଲବ ମଜା ହଁ 20 ଲକ୍ଷ ଟଙ୍କା ଦେଇଦେବା ଆମର ପାଖରେ କିଛି ବଞ୍ଚିବା କି ଗୋଟେ କାମ କର 10 ଲକ୍ଷ ଟଙ୍କା ଦେଇଦେବା ଆଉ 10 ଲକ୍ଷ ଟଙ୍କାର ଗୋଟେ ଗୋଆ ଟ୍ରିପ୍ ପଳେଇବା ବୁଝିଲେ